हाँ भाई कौन कर कौन एटा बेसन हाँ अटा हाँ आउ रसगोला जो आनी हाँ। तार सीरा आंब पकईकरी ये जो पाचिला आंब पड़की ये पिठो हम है पिठू भल कि ऊपर टेकुनु हाँ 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 देख हाथ में बुला पिठा हाँ आज मजा आएगा मजा आएगा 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 तू खाएगा मैं खाऊंगा तू खाएगा ना खाऊंगा हाँ तते कहीं रोषे कर दोनों कल देखा कौन पाई तू बाल जान कौन कि 4-5 हाथ रोषे कर देनी खाइला खाली बाल उठे लंबा ना बाल छोट बाल बाले थे मोर मो मुंड तो बाल ना से रखुनी खाली बाल बाल बाहर किंतु तू रोषे कर खाଇବା ମୁଁ ଯେତେବେଳେ ଖାଉଛି ଖାଲି ଦେଖିଲା ବେଳକୁ ଖାଲି ଲମ୍ବା ଲମ୍ବା ବାଳ ଖାଲି ତ ଲମ୍ବା ବାଳ ଆଉ ତ ମୋ ମାଗିନା ଜାତିଙ୍କର ଲମ୍ବା ବାଳ କାହିଁ ହେଇଛି कौन करवा बाल तो बाल माइकिनार बाल को आ कहले हब कि ଭଲ ହେବନି काई कहब ତ ବାଳ ଝଡ଼ୁଛି କାହିଁକି झड़ुची खरा पाई ଖରା ପାଇଁ ଝଡ଼ୁଛି କ'ଣ କହିବି ତମମାନଙ୍କୁ କହିବି କ'ଣ ଶୁଣିବ କିଏ ଇଆଡ଼େ ये कौन बा आंबो ଆମ୍ବ ଦେଖେ ଏଠି ଟିକେ କମ୍ ଆମ୍ବ ହେଲା ତ ଏଇ ଆମ୍ବଟା ଦେଖ ଏ କି ଆମ୍ବ ये देसी आंबो ଦେଶୀ ଆମ୍ବ ଏ ଆମ୍ବଟା ପକେଇବା ନା ପକେଇବାନି नहीं ନାହିଁ କହିଲେ ନାହିଁ ଏ ଆମ୍ବଟା ପକେଇବା ନାହିଁ देखो भल अच्छे ତୁ ଦେଖୁନି ବେ ଭଲ କି ହଁ भल अच्छे ଭଲ ଅଛି ହଁ ଏଇଠି ଦେଖ ରସନି ପଡ଼ିଲେ ବୁଝେ ଏସବୁ बाबा रे କୁଣ୍ଡିଆ ପଣ୍ଡା ଖାଉଛି ହଁ पिठा रे आज आंबो पड़ी की पिठा आंबो होछि पिठा। हमर ଆଉ କି ପିଠା କୁହନ୍ତି आंबो पिठा ଆମ୍ବ ପିଠା ତୁ ତ ବାପା ଧିନ୍ ଧରି ଖାଇଛୁ ବେ ଆମ୍ବ ପିଠା खाइनी पूरा ଆଜି ଖାଇବୁ ବୁଝିଲୁ हाँ खाइनी बोल तो देखुछि ଆଉ ଇଆଡ଼େ ଏ ओ ଏସବୁ ଆମ୍ବଟା ଫିଙ୍ଗି ଦେଉଛୁ ନା ନାହିଁ हाँ ଫିଙ୍ଗୁଛୁ କି नहीं ଆଉ ଆଜିକାଲି ଲୋକମାନେ ସବୁ କ'ଣ କି ଏତିକ ପଚରା ସଡ଼ା ଜିନିଷ ସବୁ ଦେଉଛନ୍ତି କାହାକୁ गाई ଗାଈ ଗୋରୁ ଷଣ୍ଢମାନ ଦେଉଛନ୍ତି କାହିଁକି ଭଲ ଜିନିଷ ତୁମେ ଯେମିତି ଭଲ ଜିନିଷ ଖାଉଛ ତୁମେ ଭଲ ଜିନିଷ ତୁମେ ତାକୁ ଦେଉନା ହଁ ସେମାନଙ୍କ ମା ବାପା କିଏ ଅଛନ୍ତି नहीं बा ହଁ ତୁମେ କେମିତି କେଁ କରୁଛ मु भी तो गोटे गाई ହଁ ତୁ ଷଣ୍ଢ କି तमे षंड ଆଚ୍ଛା ଏ ଗାଈ କାହାର ए गाई रमेशर ରମେଶର କି हाँ ରମେଶ ଗାଈ ପୋଷିଛି କି हाँ ଆଚ୍ଛା ଆଚ୍ଛା ଗାଈର ଆତ୍ମା କହିଲୁ ଦେଖିଆ गाई रो आत्मा काणी ହଁ କହ मु गोटे गाई ତୁ ଗୋଟେ ଗାଈ ତୁ ଗୋଟେ ଗାଈ ହେଲୁ ତୋର ଗୋଡ଼ କେଇଟା दीटा गोड़ दीटा हाथ କ'ଣ ଗାଈ ତୁ ଗାଈ ହେଇକି ତୋର ଗାଈର କେଇଟା ଗୋଡ଼ गाई रो भी दुईटा गोड़ हला दीटा हाथ थाए से दीटा गोड़ दीटा हाथ रे चले ଏମିତି କି हम्म ସତେ हई ସତେ हाँ ହଁ तार भी दीटा कान मोर भी दीटा कान मोर गोटे डिफरेंस हला दीटा सिंग नहीं ଗାଈ ପଦାରେ ବୁଲୁଛନ୍ତି ତାଙ୍କ ପାଇଁ ଗୁହାଳ ଅଛି ତୋ ପାଇଁ ଗୁହାଳ କୋଉଠି ଅଛି घर ତୋ ଘର ଅଛି ତୋ ଗୁହାଳ हाँ हाँ ଗାଈର ବେକରେ ତ ପଘା ପିନ୍ଧା ହେଉଛି ତୋ ବେକରେ ପଘା କାହିଁ स्वामी रो दौड़ी ସେଇଟା ବନ୍ଧନା ଦୌଡ଼ି ନାଇଁ କି बंधन କ'ଣ କଲାସ କି ଡାଇଲଗ ମାରୁଛୁ ବେ ହଁ ଡାଇଲଗ ଭଲ ତ ମାରୁଛୁ ଡାଇଲଗ हाँ ଆଉ ଖାଉଛୁ ବି ତୋର ହଉଛୁ କ'ଣ ଯାଉଛୁ କୁଆଡ଼େ वो टिके टिके दुष्टामी होउची आ मो षंड संभाळिब ଷଣ୍ଢଟା ସମ୍ଭାଳିବ हाँ ଖାଲି ଗାଈକି ସମ୍ଭାଳିବ ନାଇଁ କି ହଁ। ଷଣ୍ଢର ଆଉ ବନ୍ଧନା ନାହିଁ ଏ ଷଣ୍ଢର ଘର କୋଉଠି ଷଣ୍ଡର घर ଏଇଠି ଏଇଠି କି ଯୋଉ ପଦାରେ ଯୋଉ ଷଣ୍ଢ ବୁଲୁଛନ୍ତି ତାଙ୍କ ଘର କୋଉଠି ତାଙ୍କ ଘର ତାଙ୍କର ଘର ଦ୍ୱାର କିଛି କିଛି ନାହିଁ ନାହିଁ। ମାଲିକ କିଣି ଦିଏ ତାକୁ ଛାଡ଼ି ଦିଏ ଯେତେବେଳେ ବାଛୁରୀ ଛୁଆ କରେ ସେତେବେଳେ ତାକୁ ବାନ୍ଧିକି ରଖେ କାହିଁକି କ୍ଷୀର ଲାଳସା ପାଇଁ ହେଲା ଏନ୍ତା କଥା କି ଏମିତି କଥା ନା ବୋଲେ କଲ କଥା ନାଇଁ କି ନା ପେଲି ବି କରି ଏ ଆମଟା ଦେଖ ଏ ଭଲ ନା ଭଲ ନାହିଁ କହ ଭଲ ଅଛି ଭଲ ଅଛି ଭଲକୁ ଭଲ କରିବା କ'ଣ ଭୁଲ ଭୁଲ ନାହିଁ ଠିକ ଭେ ଏବେ କି କଲା ଅଛି ଶୁଣ ବେ ଗୋଟେ କଥା କହୁଛି ହଁ ବେ ବେ କହିଲୁ ତୁ କୋଉ ସ୍କୁଲ ପାଠ ପଢୁଛୁ ରମେଶ ମୋ ହାଇସ୍କୁଲରେ ସ୍କୁଲ ତତେ ବେ ଭାଇ ମୁଁ ଶିଖେଇଛି ହଁ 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 ଶିଖେଇଛି କି ହଁ ସବୁ ତ ହଁ ଆଉ ସବୁ ହଁ ଆଉ ତୋଠୁ ଟ୍ରେନିଂ ନେଇଛି ବା କ'ଣ କହିବି ତତେ ବୁଝିଲୁ ହଁ ସକତ ମାନେ ପିତା ମାରିଟା ହୁଁ ହଁ ନାଇଁ ଏ ଆମ୍ବଟା ଛାଡ଼ ନାଇଁ କି
ଏ ଆମ୍ବ ପୁଚକା ହେଇଯାଇଛି ଏଇଟା ବି ଗୋଟେ ଆମ୍ବ ଗୀତ ଗାଇଲୁ। ଆମ୍ବ ଗୀତ ହଁ ଆମ୍ବରେ ଆମ୍ବ ଆମ୍ବ ହେଇଯିବ କୋଉଟା ଖଟା କୋଉଟା ମିଠା ଆଚ୍ଛା ହେଲା ବର୍ଷକୁ ଥରେ ଆସେ ଆମ୍ବର ସିଜନ କିଏ ଖାଇବ ଆମ୍ବ ପିଠା ଗୋପୀରାଣୀ ଖାଇବ ପିଠା ଆମ୍ବରେ ଆମ୍ବ କେଡ଼େ ସୁଆଦ ଖାଇଦେଲେ ଲାଗେ ଭାରି ସୁଆଦ। ୱା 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 କଞ୍ଚା ଆମ୍ବରେ ଟାକେରା ଆସେ ପାଚିଲା ଆମ୍ବ ତ ମିଠା ତ ଲାଗେ ଆମ୍ବରେ ଖଟା କେ টাকা মার দেখে আম্বকে টাকা মারি জানছু ନା ବଢିଆ ମାଛ ତ ମତେ ବୁଝୁନି ବା তোতে কোন তোর ভাষাটা তোতে কিছু বুঝুনি ଖାଇବା খাଲି ବୁଝୁଛି হ্যাঁ খালি খাইবা জানিস ହୁଁ শিখি যাইছু পেটু খাইলে মুন্ড বুদ্ধি নাই ମୁଣ୍ଡ ବୁଦ୍ଧି ভালো কথা খালি শিখিছু তোতে ভালো কম কই কি সেটা দেখিল ହଁ সুন্দরী ହଁ সুন্দরী গো ଓଲୋ ও হলো না ঢো হলো ଓଲୋ ଏ କ'ଣ ହେଇଛି ବା এটা ফিঙ্গি দেবা না কিছু নিবে ଇଏ ପଡ଼ିଛି କୁଆ ପଥର ନାଇଁ ପୋକ ପୋକ ହେଇଛି ହେଇଛି ଛାଡ଼ ଏଟା ଫିଙ୍ଗ ହାତ ଦେଇଦେବା ସ୍ୱାସ୍ଥ୍ୟ ପ୍ରକ୍ଷାଳନ କରିବା ତମେ ସାହିତ୍ୟ ଜାଣିଛ କି ନା ଜାଣିନା ସହିତ ଯୁକ୍ତ ଯାଅ ସାହିତ୍ୟ ବୁଝିଲ ଯୁକ୍ତ ହେଇଗଲେ ସେ ସାହିତ୍ୟ ହେଇଗଲା ବୁଝିପାରିଲ ଗୋଟେ ଗୀତ ଶୁଣ ଆମର ଦେଶରେ ପ୍ରେମର ସହରେ ଛୋଟ ଗୋଟେ ଘର ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ ଗୋଟିଏ ତୁମର ଗୋଟିଏ ମୋର ଗୋଟିଏ ମୋର ତୋର ହଁ ତୋର ଆଉ ମୋର ହଁ ତୋର କ'ଣ ମୋର କ'ଣ କହିଲୁ ଦେଖିବା ତୁମର ଗୋଟେ ମୋର ଗୋଟେ ଟୁଆ ଟୁଇଁ ହେଲୁ ଆମେ ଦି ଜଣ ସାଙ୍ଗ ନଡ଼ିଆ ପୁଞ୍ଜେ ଭାଙ୍ଗ ଚକୁଳି ପିଠା କୁନିଆ ନନା ବନଉଛି ମତେ ଦେବ ହେଲା ପୋଲା ଟିକେ ଢଙ୍ଗ ପୋଲା ଢଙ୍ଗ ମାରି କରିବୁ ନା ଆଉ କଲା ଆସେ ମୋର ମନ ହୁକୁ ହୁକୁ ରେ ମନ ହୁକୁ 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 ରେ ମନ ମୋର ହୁକୁ ହୁକୁ ହଉଛି ପରା ଆସୁନି ମନ ମୋର ହୁକୁ ହୁକୁ ଆଉଛି ପରା ତତେ ଦେଖିଲା ପରେ ମନ ବେଶୀ ହୁକୁ ହୁକୁ ହୁଏ ପରା ତୋ ମନ ମତେ ଦେଇ ଦେ ୱା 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 କି କଲା ଆସେ কি করা আছে ମୁଁ ଖାଲି କରୁଛି ନାଇଁ ହଁ ଶୁଣୁ ହଁ ମ କୁହ ମୁଁ ଗୋଟେ ଜଗନ୍ନାଥ ଗୋଟେ ଲେଟର ଲେଖିଛି କ'ଣ ଲେଖିଛ ବା କ'ଣ କି ହେ ପ୍ରଭୁ ଗୋଟେ ଟଙ୍କା ଦେ ନହେଲେ ଟିକେ ଟଙ୍କା ଦେ ଆକୁ ତ ଦେଲୁ ତାକୁ ତ ଦେଲୁ ମୋ ବେଳକୁ କାହିଁ ନ ଦେଲୁ ହେ ପ୍ରଭୁ ହେ ପ୍ରଭୁ ଦେଖା ଦେ ମତେ ଟଙ୍କା ଦେ ପ୍ରଭୁ ଦେଖା ଦେଇଦେବେ ଆଉ ପ୍ରଭୁ ଏତେ ଶୀଘ୍ର ଦେଖା ଦେଇଦେବେ ଦେବେ ନାଇଁ ଖାଲି ଏଇଟା ଗୋଟେ ପ୍ରଭୁ ଦେଖା ଦେବେ ପ୍ରଭୁ ମତେ ଦେଖା ଦେବେ ଖାଲି ତମକୁ ଦେଖାଦେବେ ମତେ ବି ଦେଖାଦେବେ ନା ପ୍ରଭୁର ମୋର ଅନ୍ତରର ଭାବନା ରହିଛି ହଁ ମୁଁ ଯଦି ପ୍ରଭୁ ଥରେ ଡାକିଦେବି ନା ପ୍ରଭୁ ଏଇଠି ହେଇଯିବେ ଏ ପିଲାଟା କ'ଣ କି ଆମ୍ବର ବନଉଛି ପିଠାଟା ତା ସାଙ୍ଗେ ଆଜି ଖାଇବା ଏତିକି ଥାଉ ଏ ଆମ୍ବକୁ ଏଇ ଗୋଟାଟା ଦେଖିବା ଟେଷ୍ଟ କରିଦେବା ନାଇଁ କି ଗୋପୀ ଏଇ ଗୋପୀ କଲ କହିଲ ନା ଶୁଣବେ ହଁ କଥା ଗୋଟେ ବେ ବା କହିଲ ଦେଖିଆ କେମିତି ଜାଣିଛୁ କବେ ଶୁଣବେ କବେ ଶୁଣବେ କବେ ତୁ କହିଥାନ୍ତୁ ଶୁଣଉନୁ ବେ ଶୁଣୁଛି ବେ ଆଉ ଏଇ ଯେଉଁ ବାହାଘର ସିଜିନ୍ ଚାଲିଛି ହଁ ବୁଝିଲୁ ଏଇ ଯେଉଁ ବାହାଘର ସିଜିନ୍ ହଁ ଦେଖୁନୁ ଦେଖୁଛି ମୁଁ ଖାଲି ଦେଖୁଛି ଖାଲି ପୁଅ ପିଲାଙ୍କର ବାହାଘର ହେଉଛି ଝିଅ ପିଲା ସବୁ କୁଆଡ଼େ ଗଲେ ହେଁ ଖାଲି ପୁଅ ପିଲାଙ୍କ ବାହାଘର ଖାଲି ପୁଅ ପିଲା ବର ମୁଁ ଦେଖୁଛି ନା ନା ଶୁଣ ଶୁଣ ମୁଁ କହୁଛି କୁହ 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 ପୁଅ ବାହା ହେଲେ ବି ଝିଅ ତ ବାହା ହଉଛି ପୁଅ ଝିଅକୁ ବାହା ହଉ କି ହଁ ମୁଁ ଜାଣିନଥିଲି ତ କୁନିଆ ନନା ଅଜଣା ଚାଉଳରେ ଭାତ ଖାଉଛି ଅଜଣା ଚାଉଳରେ ବୁଝିଲୁ ଅଜଣା ବୁଝିଲୁ ମତେ ଟିକେ ତୁ ଜଣା ହଁ ମୋ ନାଁଟା ହେଲା ଅଜଣା ମୁଁ ଅଜଣା ଚାଉଳରେ ଭାତ ଖାଉଛି
ବୁଝିଲୁ ହଁ ଗୋଟେ ପୁଅ ବାହାର ହେଲେ ଝିଅମାନେ କ'ଣ କରିବେ ନାଚ କରିବେ ଆଜିକାଲି ଯେଉଁ ଚାଲିଛି ରୋଡ଼ ରାସ୍ତା ଡ୍ୟାନ୍ସ ମଡେଲ ମଡ଼େଲ ଡ୍ୟାନ୍ସ ଦେଖୁଛୁ କଳିଯୁଗିଆ ଡ୍ୟାନ୍ସ କହିବ ଡ୍ୟାନ୍ସ ମାନେ ବେଶୀ ଦେଖୁ ପୁରୁଷମାନେ ନଥିବେ ନାରୀମାନେ କି ନାଚ ମୁଁ ଓଢ଼ଣି ଉଡ଼େଇ ଦେଲି ଲୋ ହଠାତ୍ ଚହଲି ଗଲା ଡିଜେ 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 କି ନାଚ ହଁ ଆଜିକାଲି ଯେଉଁ ସ୍ପ୍ରେ କରୁଛନ୍ତି କି ନାଚ ଆଜିକାଲି ହେଉଛି ମୁଁ ଦେଖିଲା ବେଳକୁ ତ ମୋର ତ ମାଇକେଲ ଜ୍ୟାକ୍ସନ୍ ବୁଝିଲୁ ଏମିତି କି କଳା আছে ଡିଜେ